ଷ୍ଟିଲ୍ ସିଟି ନେ ଚାଲିଲା ମୋ ବସ୍ ଦୂର ହେବା ଲୋକଙ୍କର ଜାନାନ ସମସ୍ୟା କମ୍ ଖର୍ଚ୍ଚାତି ସୁବିଧା ପାଇପାରିବେ ଲୋକମାନେ ହେଲେ ଅଲଗା ଆଡ଼େ ଆଗନୁ ଚାଲୁଥିବାର ସୁଟ୍ ବସ୍ କେ ନେଇକିନା ପ୍ରଶ୍ନ ଉଠୁଛି ସୁଟ୍ ଅଧୀନରେ ତିରିଶନୁ ଅଧିକା ବସ୍ ଚାଲୁଥିବାର ବେଳକେ କାଁ ଭାଁ ଗୋଟେ ଦୁଇଟାକେ ଛାଡ଼ିଦେଲେ ବାକି ସବୁର ଏବେ ପତ୍ତା ନାଇଁ ମିଲ୍ବା ଦେଖୁନି ରିପୋର୍ଟ ରାହୁଲ କେଲାନେ ମୂଲ ମୋ ବସ୍ ସେବା ହେଲେ କାଇଁ ଗଲା ସୁଟ୍ ମୋ ବସ୍ ବାଗିର ସୁଟ୍ ବି ଯୋଗଉଥିଲା ଲୋକଙ୍କୁ ବସ୍ ସେବା ହେଲେ କାଇଁ ଗଲା ସୁଟ୍ ଅଧୀନରେ ଥିବାର ତିରିଶନୁ ଅଧିକା ବସ୍ ରାଉରକେଲାନେ ମୂଲ ହେଇଛେ ମୋ ବସ୍ ସେବା ପହିଲା ଫେସ୍ତି ତିରିଶନୁ ଅଧିକା ମୋ ବସ୍ ଚାଲବା ଲାଗି ଖୁସି ଅଛନ୍ ଅଞ୍ଚଳବାସୀ ସହରର ସବୁ ଜାଗାକେ କନେକ୍ଟ କରବା ଇ ବସ୍ ସେବା ଅତି କମ୍ ଖର୍ଚ୍ଚାତି ଲୁକ୍ମାନେ ଜାନା ଆନାର ସୁବିଧା ପାଇପାରବେ ସିଆର୍ୟୁଟି ଅଧୀନରେ ସବୁ ମୋ ବସ୍ ଥିବାର ବେଳକେ ଗଲାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଆଇକିନା ଏଇଟା ଶୁଭ ଉଦ୍ଘାଟନ କରିଥିଲେ ଅବଭିଅସ୍ଲି ଆମେ ବହୁତ ସୁବିଧା ପାଇବୁ ଆଗରୁ ଆମେ ଶୁଣିଥିଲୁ ଭୁବନେଶ୍ୱରରେ ଚାଲୁଛି ଚାରିଆଡ଼େ ଯାଉଛି କିନ୍ତୁ ଆମେ ଯେହେତୁ ଏଇଠି ପ୍ରାଇଭେଟ୍ ବସ୍ ଥିଲା ପ୍ରାଇଭେଟ୍ ବସ୍ର କିଛି ମାନେ ତାଙ୍କର ଚାର୍ଜେସ୍ ସେମାନେ ଯେତେବେଳେ ଇଚ୍ଛା ଯାହା ନେଉଥିଲେ କିନ୍ତୁ ଏବେ ମୋ ବସ୍ ଚାଲିଲା ପରେ ଆମେ ବହୁତ ବେଶୀ ସୁବିଧା ପାଇପାରିବୁ ଆଉ ଆମେ ଯେଉଁ ଜାଗାକୁ ଚାହୁଁଛୁ ସେ ଜାଗାକୁ ଯାଇପାରିବୁ ବହୁତ ଖୁସି ଲାଗୁଛି ଶୁଣିକି ଏମିତି ମାନେ ହେଉଛି ମୋ ବସ୍ ତ ପାଞ୍ଚ ମିନିଟ୍ରେ ଆସିବ ତ ଆମକୁ ପ୍ରାଇଭେଟ୍ ବସ୍ ପାଇଁ ବହୁତ ୱେଟ୍ କରିବାକୁ ପଡ଼ୁଥିଲା ତ ସୁବିଧା ହେବ ଆମେ ଶୀଘ୍ର କଲେଜ ଯେତେ ଟାଇମ୍ରେ ଷ୍ଟାର୍ଟ ହେଉଛି ସେ ସମୟରେ ଆମେ ପହଞ୍ଚି ପାରିବା ମୋ ବସ୍କେ ନେଇକିନା ଲୋକମାନେ ଯେତିକି ଖୁସି ଅଛନ୍ ଆଗନୁ ଚାଲୁଥିବାର ସୁଟ୍ ବସ୍କେ ନେଇକିନା ସେତିକି ପ୍ରଶ୍ନ ଉଠୁଛି ସୁଟ୍ ମାନେ ସୁନ୍ଦରଗଡ଼ ଅର୍ବାନ୍ ଟ୍ରାନ୍ସପୋର୍ଟ ସୁଟ୍ ବସ୍ ଘିନ୍ବାଠାନୁ ପରିଚାଳନାଥକ ଲାଖ ଲାଖ ଟଙ୍କା ଦୁର୍ନୀତି ହେଇଥିବାର ଅଭିଯୋଗ ଆଣିଛନ୍ ଆର୍ଟିଆଇ କର୍ମୀ ସୁଟ୍ର ପରିଚାଳନା ଦାୟିତ୍ୱ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପାଖେ ଥିବାର ବେଳକେ ସୁଟ୍ ଅଧୀନରେ ଚାଲିଥିଲା ପ୍ରାୟ ତିରିଶନୁ ଅଧିକା ବସ୍ ମୋ ବସ୍ର ବ୍ଲୁ ପ୍ରିଣ୍ଟ ବାଗିର ସୁଟ୍ ବିଲ୍ ଅଧିକାଂଶ ଅଞ୍ଚଳକୁ ବସ୍ ସେବା ଯୋଗାଇ ଦେଉଥିଲା ହେଲେ ଏବେ ପ୍ରାୟ ଉଭାନି ଗଲାନ ସୁଟ୍ ବସ୍ କାଁ ଭାଁ ଗୋଟେ ଦୁଇଟା ବସ୍କେ ଛାଡ଼ିଦେଲେ ଅନ୍ୟ ବସ୍ମାନଙ୍କର ପତ୍ତା ନାଇଁ ମିଲ୍ବାର ନଷ୍ଟ ହେଇଛି କି ହଜିଗଲାନ କାହାରି ପାଖେ ଏଇଟାର ତଥ୍ୟ ବିଲ୍ ନାଇଁନ ସୂଚନା ଅଧିକାର ଆଇନ୍ତି ଜିଲ୍ଲାପାଳଙ୍କୁ ତଥ୍ୟ ମାଗିଲେ ରାଉରକେଲା ମହାନଗର ନିଗମ ଅଧିକାରୀଙ୍କ ପାଖେ ତଥ୍ୟ ଥିବାର କହୁଛନ୍ ଆର୍ ଇଆଡ଼େ ଆର୍ଏମ୍ସି କେ ତଥ୍ୟ ମାଗିଲେ କେନ୍ସି ତଥ୍ୟ ନାଇଁ ଥିବାର ଉତ୍ତର ମିଳୁଛି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହାଙ୍କ ପାଇଁ ଆଜି ରାଉରକେଲାବାସୀ ମୋ ବସ୍ର ସେବା ନେଇପାରିବେ ପ୍ରତ୍ୟେକ ଗଳିକନ୍ଦି ଯେଉଁଠିକି ପ୍ରାଇଭେଟ୍ ବସ୍ ମନ ଇଚ୍ଛା ଭଡ଼ା ଲୋକଙ୍କଠୁ ଯାତ୍ରୀଙ୍କଠୁ ନେଉଥିଲା କିନ୍ତୁ ଗଳିକନ୍ଦିକୁ ବସ୍ ପହଞ୍ଚି ପାରୁନଥିଲା କିନ୍ତୁ ମୋ ବସ୍ର ସେବା ପ୍ରତ୍ୟେକ ଗଳିକନ୍ଦି ପ୍ରତ୍ୟେକ କଲୋନୀକୁ ପହଞ୍ଚିବ ଗାଡ଼ି ବିଗତ ଦିନରେ ମୁଁ ମାଗିଥିଲି DMFକୁ ଡିଷ୍ଟ୍ରିକ୍ଟ ମିନେରାଲ୍ ଫାଉଣ୍ଡେସନକୁ ମଗାଗଲା ଯେ ସୁଟ୍ ମାଧ୍ୟମରେ କେତୋଟି ବସ୍ କିଣା ହୋଇଥିଲା ଏବଂ ସେ ବାବଦରେ କେତେ ଖର୍ଚ୍ଚ କରାହୋଇଥିଲା ଏବଂ ସେ ବାବଦରେ କେତେ ଆୟ କରାଗଲା ଏବଂ ବର୍ତ୍ତମାନ ସେ ବସ୍ର ଅବସ୍ଥା କ'ଣ ସେ ଭିତରୁ କେତେ ଚାଲୁଛି କେତେ ବନ୍ଦ ହେଉଛି DMF କର୍ତ୍ତୃପକ୍ଷ ତାକୁ ରାଉରକେଲା ମହାନଗର ନିଗମକୁ ଟ୍ରାନ୍ସଫର୍ କଲେ ତଥ୍ୟ ଯୋଗାଇ ଦେବା ପାଇଁ କିନ୍ତୁ ଦୁର୍ଭାଗ୍ୟର କଥା ୟାକୁ ଲୁଚାଇବା ପାଇଁ ମହାନଗର ନିଗମ ଯେଉଁ ତଥ୍ୟ ଦେଇଛି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କିନ୍ତୁ ମହାନଗର ନିଗମ ସିଧାସଳଖ ଭାବରେ ଲେଖିକି ଦେଇଛି ଯେ ଏ ସମ୍ପର୍କିତ କୌଣସି ତଥ୍ୟ ମହାନଗର ନିଗମର ଟ୍ରାନ୍ସପୋର୍ଟ ବିଭାଗ ପାଖରେ ନାହିଁ ତ ଏଥିରୁ ଆମେ ଅନୁମୟ କରୁଛୁ ଯେ ଯେଉଁ ସୁଟ୍ ବସ୍ ଚାଲୁଥିଲା ସେ ଟ୍ରଷ୍ଟ ମାଧ୍ୟମରେ ସେଥିରେ ବ୍ୟାପକ ଘୋଟାଲା ହେଇଛି କାଇଁ ଗଲା ସୁଟ୍ ଅଧୀନରେ ଥିବା ତିରିଶନୁ ଅଧିକା ବସ୍ କିଏ କରୁଥିଲା ଏଟାର ଦେଖରେଖ କାହାର ପାଖେ ମିଲ୍ବା ଇଟାର ଉତ୍ତର ରାଉରକେଲାନୁ କ୍ୟାମେରା ପର୍ସନ ରବି ଦାସଙ୍କ ସାଙ୍ଗେ ଅମୀୟ ରଞ୍ଜନ ପରିଡ଼ା ଆର୍ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।